ପୂର୍ବତଟ ରେଳପଥ ବିଶାଖାପାଟଣା ଡିଭିଜନର ପ୍ରବନ୍ଧକ ଅନୁ କୁମାର ଶତପଥୀ ଆଜି ରାୟଗଡ଼ା ଜିଲ୍ଲା ଗଣପୁର ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ବହୁ ବର୍ଷ ପରେ ରେଲୱେର ଜଣେ ଓଡ଼ିଆ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପାଇ ଆଜି ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନେ ରେଳ ବିକାଶର ବିଭିନ୍ନ ଦିଗ ସମ୍ପର୍କରେ ବିସ୍ତୃତ ଭାବରେ ଶ୍ରୀ ଶତପଥୀଙ୍କ ନଜରକୁ ନେଇଥିଲେ। ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍କୁ ସପ୍ତାହରେ ତିନି ଦିନ ବଦଳରେ ଦୈନନ୍ଦିନ ଚଳାଚଳ କରିବା, ଭୁବନେଶ୍ୱର ପଲାସା ମେମୋ ଟ୍ରେନ୍କୁ ଗୁଣପୁର ଯାଏଁ ଚାଲୁ କରିବା, ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି କରିବା, ରିଜର୍ଭେସନ୍ କାଉଣ୍ଟର କରିବା, ରେଳ ରହଣି ପାଇଁ ନୂଆ ଲାଇନ୍ କରିବା, ପାର୍କିଂ ସୁବିଧା କରିବା ସହିତ ରେଲୱେ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ଇତ୍ୟାଦି ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସର୍ଭେ ଅଲମୋଷ୍ଟ ସରିଯାଇଛି, ବହୁତ ଶୀଘ୍ର ଆପଣଙ୍କୁ ଭଲ ରେଜଲ୍ଟ ସେଥିରେ ମିଳିବ। ସାର୍ ପୁରୀ ଗୁଣପୁର ସବୁ ଷ୍ଟେସନ ରଖୁନି ସାର୍? ସବୁ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିଙ୍ଗଲ ଲାଇନ୍। ସବୁ ଷ୍ଟେସନରେ ଆଗରୁ ଯେଉଁ ସବୁ ଗାଡ଼ି ସବୁ ଷ୍ଟପେଜ ଥିଲା କୋଭିଡ ପୂର୍ବରୁ, ରେଲୱେ ବୋର୍ଡ ମାନ୍ୟବର ରେଲୱେ ବୋର୍ଡ ତାକୁ ଆମର ବହୁତ ଜାଗାରୁ ହଟାଇଛନ୍ତି। ଯେଉଁଠି ଆମର ଡିମାଣ୍ଡ ବେଶୀ ନାହିଁ, ଟିକେଟ୍ ସେଲ୍ ବେଶୀ ନାହିଁ, ବହୁତ ସବୁ ଜାଗାରୁ ବହୁତ ଟ୍ରେନ୍ର ଷ୍ଟପେଜ ବନ୍ଦ କରାହେଇଛି। ତଥାପି ଯେହେତୁ ଆପଣମାନଙ୍କ ଡିମାଣ୍ଡ ଅଛି, ଆମେ ସବୁ ରିଭ୍ୟୁ କରିବୁ, ପ୍ରତ୍ୟେକଟି ଡିମାଣ୍ଡକୁ ଆମେ ରିଭ୍ୟୁ କରିବୁ। ଯାହା ବି ଆମକୁ ଲାଗିବ ଟେକ୍ନିକାଲି ଫିଜିବୁଲ ଦେଇପାରିବୁ, ରେଲୱେ ବୋର୍ଡ ସାଥିରେ ପରାମର୍ଶ କରିକି ଆମ ହାତରେ ଯେଉଁଟା ନାହିଁ ରେଲୱେ ବୋର୍ଡକୁ ଆମେ ପ୍ରସ୍ତାବ କରିବୁ। ଭିତରେ ଯେଉଁଟା ସମସ୍ତେ ଫିଲ୍ କରୁଛନ୍ତି ବେଶୀ ଅର୍ଜେଣ୍ଟ ପ୍ଲାଟଫର୍ମ ହାଇଡ୍ରିଂ ବିଷୟରେ କୁହାଗଲା। ମୁଁ ନିଜେ ଆଖିରେ ଦେଖିଛି ବହୁତ ଲୋକ ଟ୍ରେନ୍ରେ ଓହ୍ଲେଇଲା ବେଳକୁ ପଡ଼ିଯାଉଛନ୍ତି ପ୍ଲାଟଫର୍ମ ରଖୁରେ। ସେଟା ତ ଫାଷ୍ଟ ପଏଣ୍ଟ କଲୁ। ପୁରୀ ଟ୍ରେନ୍ କଥା କୁହାଗଲା, ରାତିର ନାଇଟ୍ ଏକ୍ସପ୍ରେସ୍ ଯେଉଁଟା ଆସୁଥିଲା ରାତିରେ ଆସିକି, ମାନେ ରାତିରେ ପଲାସା ଯାଇକି ଫେରି ଆସୁଥିଲା, ସେ ବିଷୟରେ କୁହାଗଲା। ଅନେକ ତ ଡିମାଣ୍ଡ କୁହା ହେଇଛି, କେତେ ଫୁଲଫିଲ୍ ହେଉଛି ଦେଖିବା। ଗୁଣପୁର ଥେରୱାଲି ରେଳ ପ୍ରକଳ୍ପ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।